Hello everyone, good morning. ସମୟ ପାଖାପାଖି 8:30 କି 9ଟା ବାଜିବ। ତ ଛତୁଆ ଟିକେ ପିଇ ଦେଇକି ବାହାରି ଯାଇଥିଲି ମୁଁ ଗୋଟେ ଜାଗାକୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି କୁଆଡ଼େ ନାହିଁ। ତ ଏଇ ଚପଲଟା ସେଦିନ ଯେଉଁ ପାର୍ସଲଟା ଆସିଥିଲା, ଯଦି ଭିଡ଼ିଓ ଦେଖୁଥିବେ ଜାଣିଥିବେ, ସେଇ ପାର୍ସଲରେ ଏଇ ଚପଲଟା ଆସିଥିଲା। ଏଇ ଜୁତିଟା କେମିତି କ'ଣ ଲାଗୁଛି ମୋତେ ଜଣେଇବେ। ତ ମୁଁ ସିଧା ପହଞ୍ଚି ଯାଇଥିଲି ଯାଇକି କଟକର ବସ୍ ଷ୍ଟାଣ୍ଡରେ, ଆଉ ବସ୍ରେ ମୋର ସିଟ୍ଟା ଧରି ପକେଇଥିଲି। ଧରିକି ଟିକେ ଅମୁଲ କୁଲ ପିଇ ଦେଇଥିଲି, କାରଣ ଶୋଷ ହେଉଥିଲା। ପହଞ୍ଚି ଯାଇଥିଲି ମୁଁ ଆସିକି ଯାଜପୁରରେ, ତ ଲସି ଗୋଟେ ପିଇ ଦେଇଥିଲି। ଯେହେତୁ ଗୁନୁର ବର୍ଥଡେ ଥିଲା, ତ ଆସିବାକୁ ତ ପଡ଼ିବ ନା। ତ ମାଆଙ୍କୁ ଟିକେ ଦର୍ଶନ କରିଥିଲି। ଆସିକି ଘରେ ସାଙ୍ଗେ ସାଙ୍ଗେ ଗୋଟେ ଗୁଲାବଜାମୁନ ଖାଇ ଦେଇଥିଲି। ତାପରେ କାମରେ ଲାଗିଯାଇଥିଲି, ମାନେ ଅଟା ଚକଟାରେ ଲାଗିଯାଇଥିଲି। ଏଇଠି ମୁଁ 2 କେଜି ଅଟା ପାଖାପାଖି ଦଳି ଦେଇଥିଲି ଏକା ସାଙ୍ଗରେ। ତାପରେ ଟିକେ ପନିର କାଟିଥିଲି। ଗୁନୁ ଯାଇଥିଲା ମାର୍କେଟ, ଆଣିଥିଲା ଟିକେ ପେଷ୍ଟ୍ରି, ଖାଉଥିଲା, ମୋତେ ବି ଟିକେ ଖୋଇ ଦେଇଥିଲା। ଏଇଠି ଆମର ପ୍ରିପାରେସନ୍ ସବୁ ଷ୍ଟାର୍ଟ ହେଇଗଲାଣି। ଖୁଡ଼ିମାନେ ସମସ୍ତେ ଏଇଠି ପୁରୀ ଛାଣିବାରେ ବ୍ୟସ୍ତ ଅଛନ୍ତି। ଏଇଠି ସମସ୍ତେ ଟିକେ ହାଏ ହ୍ୟାଲୋ କରିଦେଉଛନ୍ତି। ତା ମା ବି ଏଇଠି ଟିକେ ଫୋନ୍ କେଞ୍ଚୁଛି, ହାଏ ହ୍ୟାଲୋ କରିଦେଉଛି। ତା ସହିତ ମୁଁ ଏଇଠି ଟିକେ ମସଲା କଷି ଦେଇଥିଲି ତରକାରୀ ପାଇଁ। ତାପରେ ମୁଁ ଟିକେ ନିଜକୁ କ୍ୟାପଚର କରିଥିଲି। ମୋରି ଆଗରେ ଯେହେତୁ ତା ମା ଫୋନ୍ କେଞ୍ଚୁଥିଲା, ମୋ ଦେହ ସରିଲାନି, ସେଥିଲାଗି ମୁଁ ତାକୁ କାମରେ ଲଗେଇଦେଲି, ମାନେ ଅଟା ଚକଟା ଆଉ ଥରେ ଲଗେଇଦେଲି। ତାପରେ ମୁଁ ଟିକେ ଚକୋଲେଟ୍ ଖାଇଥିଲି। ଏଇଠି ଗୁନୁ ତାର ରେଡ଼ି ହେଉଥିଲା କେକ୍ କଟିଂ ପାଇଁ। ତା ସାଙ୍ଗମାନେ ସମସ୍ତେ ଆସିକି ପହଞ୍ଚି ଯାଇଥିଲେ, ଆଉ ତାକୁ ରେଡ଼ି କରି ଦେଉଥିଲା ତାର ଗୋଟେ କୁନି ମାଉସୀ। ତାର କେକ୍ଟା ଏଇଟା ହିଁ ଆସିଥିଲା, ଗୋଟେ ରେଡ୍ ଭେଲଭେଟ୍ର। ବଢ଼ିଆ ଲାଗୁଥିଲା, କେକ୍ଟା ବି ଦେଖିବା ପାଇଁ ବି ସୁନ୍ଦର ଲାଗୁଥିଲା। ଏଇଠି ବର୍ଥଡେ ସେଲିବ୍ରେସନ୍ ସମସ୍ତେ ମିଶିକି ଏଇଠି ବଢ଼ିଆ ମଜାରେ କଲୁ। କରିସାରିଲା ପରେ ସେ ତାର କେକ୍ କଟିଂ କଲା, ସମସ୍ତଙ୍କୁ ଟିକେ ଟିକେ କେକ୍ ଖୁଆଇଥିଲା। ତାପରେ ଆମେ ସମସ୍ତେ ମିଶିକି ବାହାରିଥିଲୁ, ମାନେ ଛୁଆଙ୍କୁ ସବୁ ଖାଇବାକୁ ଦେଇଦେବାକୁ, ଯାହା ବି ଆମର ଖାଇବା ସବୁ ପ୍ରିପାରେସନ୍ ହେଇଥିଲା। ଏଇ ଭିଡ଼ିଓର କମେଣ୍ଟରେ ଗୁନୁକୁ ଟିକେ ସମସ୍ତେ ୱିଶ୍ କରନ୍ତୁ ଓ ଆଶୀର୍ବାଦ କରନ୍ତୁ, ସେ ଆଗକୁ ଗୋଟେ ଭଲ ମଣିଷଟେ ହଉ। ତାପରେ ସେ ବି ଟିକେ ଖୁସି ହେଇଯିବ ଆପଣମାନଙ୍କ କମେଣ୍ଟ ଦେଖିଲେ। ତାପରେ ସେ ମୋତେ ଟିକେ କେକ୍ ଖୁଆଇଥିଲା। ତାପରେ ଆମେ ସମସ୍ତେ ଛୁଆଙ୍କୁ ଖାଇବା ଦେଇ ଦେଇକି ନିଜେ ବି ବସି ଯାଇଥିଲୁ। ଖିଆ ପିଆ ସରିଲା ପରେ ଗୁନୁ ତାର ଏଇଠି ବସିକି କ'ଣ ଖାଉଥିଲା ମୋର ଆଉ ମନେ ନାହିଁ। ଯେହେତୁ ସେ କିଛି ଖାଇନଥିଲା, ସେ ଏଇଠି ବସିକି ମୋତେ କମ୍ପାନୀ ଦଉଥିଲା। ସବୁର ଆରମ୍ଭଟା ହିଁ ବଢ଼ିଆ ଥାଏ, ଆଉ ଶେଷଟା ଏଇ ଯେମିତି ମୁଁ କଷ୍ଟ ପାଉଛି, ବାସନ ମାଜୁଛି। ତ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଟାଟା।